ସଫଳତାଧିକାରୀ ଇସ୍ରୋର ଚନ୍ଦ୍ରାୟନ ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରାୟନ ଥ୍ରୀ। ଗତ 1 ତାରିଖରେ ଚନ୍ଦ୍ରାୟନ ପୃଥିବୀ କକ୍ଷପଥ ଛାଡ଼ିଥିବା ବେଳେ ଆଜି ସନ୍ଧ୍ୟା ପ୍ରାୟ 7ଟାରେ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ଏହା ଚନ୍ଦ୍ରର ପରିକ୍ରମା କରିବ ଏବଂ ଦକ୍ଷିଣ ପୋଲ ଅଞ୍ଚଳରେ ଅବତରଣ ନେଇ ସ୍ଥାନ ନିର୍ଦ୍ଧାରଣ କରିବ। ଏହାପରେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରାୟନ ଥ୍ରୀ। ଏହି ଦିନ ଭାରତର ଅନ୍ତରୀକ୍ଷ ଯାତ୍ରାରେ ଯୋଡ଼ି ହେବ ନୂଆ ମାଇଲ୍ଷ୍ଟୋନ୍। ଏଥରର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ୱତନ୍ତ୍ର ଜ୍ଞାନକୌଶଳର ପ୍ରୟୋଗ କରାଯାଇଛି। ଚନ୍ଦ୍ରରେ ଜଳ ଓ ଜୀବନର ସନ୍ଧାନ କରିବା ସହିତ ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବ ଚନ୍ଦ୍ରାୟନ ଥ୍ରୀ। ବିକ୍ରମ ଲ୍ୟାଣ୍ଡରରେ ଥିବା 4ଟି ପେଲୋଡ୍ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ସଠିକ୍ ଦୂରତା ଚିହ୍ନଟ କରିବା ସହିତ ଚନ୍ଦ୍ରପୃଷ୍ଠରେ ଉତ୍ତାପ ବାବଦରେ ସୂଚନା ଦେବ। ପ୍ରଜ୍ଞାନ ରୋଭରରେ ଲାଗିଥିବା ଏକ୍ସରେ ଏବଂ ଲେଜର ଚନ୍ଦ୍ରପୃଷ୍ଠର କମ୍ପୋଜିସନ୍ ବାବଦରେ ତଥ୍ୟ ପଠାଇବ। ତେବେ ଚନ୍ଦ୍ରାୟନ ଥ୍ରୀର ସଫଳ ଅବତରଣ ଉପରେ ରହିଛି ସାରା ବିଶ୍ୱର ନଜର। ଅବତରଣ ସଫଳ ହେଲେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ପାଦ ଧାବିବାରେ ପ୍ରଥମ ଓ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସାଥିରେ ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ବରିଷ୍ଠ ସାଇଣ୍ଟିଷ୍ଟ ରହିଛନ୍ତି। ସୀତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତ ପଟ୍ଟନାୟକ, ସମସ୍ତଙ୍କ ନଜର ଖାଲି ଆମେ ନୁହେଁ ବା ସମଗ୍ର ଭାରତ ନୁହେଁ, ପୁରା ବିଶ୍ୱର ନଜର ରହିଛି ଏଇ ଚନ୍ଦ୍ରାୟନ ଥ୍ରୀ ଉପରେ ଏବଂ ସଫଳ ଲ୍ୟାଣ୍ଡିଂ, ଓ ସେଇଟା ହେଉଛି ସବୁଠୁ ବଡ଼ କଥା। ଏବେ ତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରାୟନ ଥ୍ରୀ, ଆପଣ କେମିତି ଦେଖୁଛନ୍ତି ଏ ଜର୍ନି? ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୋଟେ ବିରାଟ ସଫଳତା ଆଣିବାକୁ ଯାଉଛି। ଏପର୍ଯ୍ୟନ୍ତ ଆମେ ପ୍ରାୟ ଚନ୍ଦ୍ର ପାଖରେ ପହଞ୍ଚିବା ପାଇଁ 2/3 ପଥ ଅତିକ୍ରମ କରିସାରିଲେଣି, ଆଉ 1/3 ପଥ ରହିଛି। ତ ଚନ୍ଦ୍ରାୟନ 3 ଯେତେବେଳେ ଆଜି ସନ୍ଧ୍ୟାବେଳେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ, ସେ ପ୍ରଥମେ ଗୋଟେ 12,000 କିଲୋମିଟର ଗୋଟେ ବଡ ଅଣ୍ଡାକୁଚି ପଥରେ ଘୁରି ବୁଲିବାକୁ ଲାଗିବ। ଏଇ ଯୋଉ ଜଟିଳ ପ୍ରକ୍ରିୟା ରହିଛି ସେଟା ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସଫଳ ହେବା। ତାପରେ ଧୀରେ ଧୀରେ ସେଇ ଯୋଉ କକ୍ଷପଥକୁ କମ୍ କରିପାରି ଆମେ ତାକୁ ଗୋଟେ 100 କିଲୋମିଟର ପାଖାପାଖି ରେଡିୟସ୍ କୁ ନେଇଆସିବା। ପରେ 28 ଦିନ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେବ। ତା ପୂର୍ବରୁ 17-18 ବେଳକୁ ଗୋଟେ ଗୋଲାକାର ପଥରେ ଘୁରି ବୁଲିବ ଚନ୍ଦ୍ର ଚାରିପଟେ, ଯୋଉଟା କି 100 କିଲୋମିଟର ଉପରେ ଥିବ। ସେଇଠୁ ଆମର ପ୍ରପଲସନ୍ ମଡ୍ୟୁଲ ଆଉ ଚନ୍ଦ୍ରୟାନ 3 ଅଲଗା ହେଇ ତାପରେ ଧୀରେ ଧୀରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେବ। ସେତେ ପଟ୍ଟନାୟକ, ଗତଥର ଚନ୍ଦ୍ରାୟନ 2 ଆଉ ଏଥର ଚନ୍ଦ୍ରାୟନ 3 ଭିତରେ ଯେଉଁଥିପାଇଁ ଯେଉଁ ଲ୍ୟାଣ୍ଡିଂ ହେଇପାରିଲାନି, ଚଳିତ ଥର ସେ ମିଷ୍ଟେକ୍ ଆଉ ଦେଖାଯାଉ ନାହିଁ ବୋଲି ଆମେ କହିପାରିବା କି? ସବୁ କିଛି ଏକଦମ ପ୍ରପର ପ୍ରପୋର୍ସନେଟ୍ରେ ହିଁ ହେଇଛି ଏବଂ ଏଥର ସଫଳ ହିଁ ସଫଳ, ଏଥିରେ ଆଉ ଆଲୋଚନାର ବି କୌଣସି ସ୍ଥାନ ନାହିଁ ସେତେ ପଟ୍ଟନାୟକ? ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ଭାରତୀୟ ବୈଜ୍ଞାନିକ ମାନେ କରିଛନ୍ତି ଇସ୍ରୋର, ଯାହା ପ୍ରଶାସନ ତ୍ରୁଟି ବିତ୍ରୁଟି ଥିଲା ତାକୁ ସବୁ ସୁଧାରି ନିଆଯାଇଛି। ତା ଛଡା ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ର, ଆଧୁନିକ ସଫ୍ଟୱେୟାର ମଧ୍ୟ ଆଡଭାନ୍ସ ସଫ୍ଟୱେୟାର ତା ଦେହରେ ଲୋଡ୍ କରାଯାଇଛି। ତେଣୁ ଏଥର ବୈଜ୍ଞାନିକ ମାନେ 100% ନିଶ୍ଚିନ୍ତ ଅଛନ୍ତି ଯେ ସେମାନେ ସଫଳତାର ସହିତ ଚନ୍ଦ୍ରରେ ଆମେ ଅବତରଣ କରାଇ ପାରିବା। ଚନ୍ଦ୍ରାୟନ ସାଉଥ ପୋଲରେ ଲ୍ୟାଣ୍ଡିଂ ଏତେ ଇଜି ନୁହେଁ ଯାହା ସାଇଣ୍ଟିଷ୍ଟ ମାନଙ୍କର ମତ, ତେଣୁ କିନ୍ତୁ ଭାରତ ଏ ପ୍ରୟାସ ନେଇଛି କି ସାଉଥ ପୋଲରେ ହିଁ ଲ୍ୟାଣ୍ଡ କରାଯିବ ରୋଭରକୁ, ତ ଆପଣ ଆକୁ କେମିତି ଦେଖୁଛନ୍ତି? ଯେତେ ସମୟ ପାଖାପାଖି ଆସିଛି ସେତେ ସମସ୍ତଙ୍କର ହୃସ୍ପନ୍ଦନ ମଧ୍ୟ ବଢ଼ୁଛି, କାରଣ ଏଇଟା ଚନ୍ଦ୍ରାୟନ ଥ୍ରୀ ଗୋଟେ ଭାରତର ଇମୋସନ୍ ସହିତ ଯୋଡ଼ି ଯାଇଛି ପ୍ରତ୍ୟେକ ଭାରତୀୟଙ୍କ ସହିତ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଅପେକ୍ଷା କରିଛେ ଆଗ୍ରହ ସହିତ, ବା ଭଗବାନଙ୍କୁ ଡାକିଛେ ଯେ ଆମେ ଯେମିତି ହେଲେ ଯାଇ ସଫଳତାର ସହିତ ସେଠି ଯାଇ ପହଞ୍ଚିବା। ଆଉ ଯାହା ରହିଛି ଆମର ବୈଜ୍ଞାନିକ ମାନଙ୍କ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ରହିଛି, ସେମାନେ ସାଉଥ ପୋଲକୁ ବାଛିଛନ୍ତି ଯେ ସେଟା ଗୋଟେ ଅଲଗା କରି ଦେଖେଇବା। ଆମର ଭାରତୀୟ ବୈଜ୍ଞାନିକ ମାନଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସମସ୍ତେ ତ ଯାଇ ମେରୁ ଅଞ୍ଚଳରେ ଓହ୍ଲେଇଛନ୍ତି, ତେଣୁ ଆମେ ଗୋଟେ ଅଲଗା କରିବା, ସେଇ ଚ୍ୟାଲେଞ୍ଜକୁ ନେଇଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ସେଇ ଚ୍ୟାଲେଞ୍ଜକୁ ସଫଳତାର ସହିତ ଆମେ ଅତିକ୍ରମ କରିବା ଏବଂ 23 ଦିନ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା। ବହୁତ ବହୁତ ଧନ୍ୟବାଦ ସୀତା ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ। ଏବଂ ସମସ୍ତେ ଆଶାବାଦୀ ଅଛନ୍ତି କି ଚନ୍ଦ୍ରାୟନ 3 ନିଶ୍ଚିତ ଭାବରେ ସଫଳ ହେବ ଏବଂ 23 ଏହା ଲ୍ୟାଣ୍ଡ କରିବ। ତେବେ ଆଜି 7:00 ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସଫଳତା ଦିଗରେ ଇସ୍ରୋର ଚନ୍ଦ୍ରାୟନ ଏକଥା କହିଛନ୍ତି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ।